ଷ୍ଟୁଡେଣ୍ଟ ୟୁନିଅନ ଇଲେକ୍ସନ ଇଣ୍ଡିଆରେ ଷ୍ଟାର୍ଟ ହେବା ଫ୍ରିଡମ୍ ମୁଭମେଣ୍ଟରୁ, ସେତେବେଳେ ଏଆଇଏସ୍ଏଫ୍ ଯେହେତୁ ଗୋଟେ ମାତ୍ର ଛାତ୍ର ସଂଗଠନ ଥିଲା, ସମସ୍ତେ ମିଳିତ ଭାବରେ ଫାଇଟ୍ କଲେ ବ୍ରିଟିଶର୍ସମାନଙ୍କ ହାତରୁ ଯେଉଁ ଅଧିକାର ଆମେ ଛଡ଼େଇକି ଆଣିଥିଲେ। ପରବର୍ତ୍ତୀ ସମୟରେ ଯେଉଁମାନେ ଶାସକ ହୋଇଛନ୍ତି, ବ୍ରିଟିଶ କଂଗ୍ରେସ ଓ ଅନ୍ୟ ପାର୍ଟି, ସମସ୍ତେ ଚାହିଁଛନ୍ତି ଛାତ୍ରମାନଙ୍କର ସ୍ୱରକୁ ଦବାଇବା ପାଇଁ କୌଣସି ପ୍ରକାରରେ ବି। ଏଇଟା ଆମେ ହିଷ୍ଟ୍ରି ଯଦି ଦେଖିବା, ଲିଙ୍ଗଡ଼ କମିଟିର ରେକମେଣ୍ଡେସନ ଆସିଛି କଂଗ୍ରେସ ସମୟରେ, ହାତ ଗୋଡ଼ ଛାଡ଼ିକିରି ଟିକେ ଟିକେ କରି ପକାଇଦେଲେ। ଏଜୁକେସନ ପଲିସି ଆସିଲା, ନ୍ୟୁ ଏଜୁକେସନ ପଲିସି, ଏମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ ଏବଂ ବିଜେଡ଼ି ସେସବୁରେ ଆଉ ଦୀପାଦେ ଆଗୁଆ। ଓମ୍ ଭାଇ କହୁଥିଲେ, ମୁଁ ଖାଲି ତାଙ୍କୁ ଗୋଟେ ସିମ୍ପୁଲ କଥା କହିବି, ମୁଁ ଦିନ ଦ୍ୱିପହରେ ଆଖି ବନ୍ଦ କରିଦେଇ କହିବି ଦେଖ ରାତି ହେଇଗଲା, କିଛି ଆର ସତ୍ୟତା ଅଛି କି? ସେମିତି ସିଏ ବସିକି କହିବେ ଯେ ଆଉ ଶିକ୍ଷାର ସମସ୍ୟା ନାହିଁ। ଆପଣ ଟିଚର କଥା ସମସ୍ତେ ପିଲା କହିଛନ୍ତି, ମୁଁ ଆଉ ସେଇଟାକୁ ରିପିଟ୍ କରିବି ନାହିଁ। ଓଡ଼ିଶାରେ ଆସନ୍ତା ନିର୍ବାଚନରେ ନୂଆ ଭୋଟର ହେଉଛନ୍ତି 20 ଲକ୍ଷ, ଯେଉଁମାନେ ଷ୍ଟୁଡେଣ୍ଟ ପ୍ରଥମ ଥର ପାଇଁ ଭୋଟ ଦେବେ। ଆପଣ କମନ୍ ରିଜନ୍ ଦେଖୁଥିବେ ଲୋକଙ୍କ ଭିତରେ ଯେ ଭଲ ନେତା ଆଉ ବାହାରୁନାହାନ୍ତି ବୋଲି ଲୋକ ବାରମ୍ବାର କହୁଛନ୍ତି, ଯେ ଭଲ ନେତା ଆଉ ଓଡ଼ିଶାରେ ନାହାନ୍ତି ବା ଅନ୍ୟ ରାଜ୍ୟରେ ମଧ୍ୟ ସମାନ ସମସ୍ୟା। ଭଲ ନେତା ଆସିବେ କେଉଁଠୁ? ଏଇ ପ୍ରୋସେସ୍ ଭିତରୁ ବାହାରିଥାନ୍ତି। ଦ୍ୱିତୀୟ, ଆମେ କ'ଣ କାରଣ ବତାଉ ଯେ ଲୋକ କାହିଁକି ଭଲ ନେତା ବାଛୁନାହାନ୍ତି? ନା ଲୋକ ତ 500 ଟଙ୍କା ନେଇଯିବେ ଆଉ ମଦ ଟିକେ ମାଂସ ଟିକେ ହେଇଗଲେ ହେଇଯିବ। ଏଇ ଷ୍ଟୁଡେଣ୍ଟ ୟୁନିଅନ ଇଲେକ୍ସନ ହିଁ ଏକମାତ୍ର ପ୍ରୋସେସ୍ ଥିଲା ନୂଆ ପିଲା ବାହାରିଲା ବେଳେ। ଜେ ଏନ୍ ୟୁ ମଡେଲରେ ଯଦି ଆମେ ଇଲେକ୍ସନ କରନ୍ତେ ତାହେଲେ ନେତା ବାହାରିକି ଯାଆନ୍ତେ, ଆମେ ଟଙ୍କା ଦେବୁ ଆଉ ଭୋଟ କିଣିବୁ, ଏ ବ୍ୟବସ୍ଥା ଭିତରେ ଗୋଟେ ବ୍ଲକ୍ ହେଇଯାଆନ୍ତା। ଏ ଦୁଇଟା କଥାକୁ ଆମେ ବନ୍ଦ କରିଦେଲେ, ଯେଉଁଟା ମୁଁ କହିଲି 20 ଲକ୍ଷ ନୂଆ ଭୋଟର, ସେ କାହାକୁ ଭୋଟ ଦେବେ? କାହା ପାଇଁ ବାଇକ୍ ରାଲିରେ ବୁଲିବେ? କାହାଠୁ ପଇସା ନେବେ? କାହା ପାଇଁ କ୍ୟାମ୍ପେନ୍ କରିବେ? ମୁଁ ଯେଉଁଟା କହିଲି ଆପଣଙ୍କୁ ଯେ ସମାନ ପ୍ରୋସେସ୍ ଭିତରେ ଓମ୍ ଭାଇ ମଧ୍ୟ ଭିକ୍ଟିମ୍। ସିଏ ଡିଫେଣ୍ଡ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ, ସେ ଜାଣିନାହାନ୍ତି ତାଙ୍କ ଅଜାଣତରେ ସିଏ ନିଜେ ଜଣେ ଭିକ୍ଟିମ୍। ତାଙ୍କ ଭିତରେ ବି ଯେଉଁ ନେତୃତ୍ୱର ବିକାଶ ହେବାର ଥିଲା ତାକୁ ମଧ୍ୟ ତାଙ୍କ ଦଳ ନିଜେ ବ୍ଲକ୍ କରିକି ରଖିଛି, ତେଣୁ ସେ ପାପରୁ ଅନ୍ତତଃ ପକ୍ଷେ ସେ ମୁକ୍ତ ହୁଅନ୍ତୁ ମୁଁ ତାଙ୍କୁ ଅପିଲ୍ କରିବି। ଏବଂ ଏବିଭିପିର ଯିଏ ଲିଡରସିପ୍ ମଧ୍ୟ ଅଛନ୍ତି, ଯେ ଯଦି ଆମେ ମିଳିତ ଭାବରେ ସମସ୍ତେ ଚାହୁଁଛୁ ଛାତ୍ର ସଂସଦ ନିର୍ବାଚନ ହଉ, ଏ ମଞ୍ଚରେ ସମସ୍ତେ କଥା ଦେଇକି ଯିବେ କି? କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଛାତ୍ରମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଶିକ୍ଷାର ବ୍ୟବସ୍ଥା ପରିବର୍ତ୍ତନ ଦୃଷ୍ଟିରୁ ସମସ୍ତେ ଏକାଠି ହେଇକି ଛାତ୍ର ସଂସଦ ନିର୍ବାଚନ ପାଇଁ ଡିମାଣ୍ଡ କରିବେ ରାଜ୍ୟରେ ଏବଂ କେନ୍ଦ୍ରରେ ମଧ୍ୟ, ତାହେଲେ ଯାଇକି ସମାଜର ବିକାଶ ହେଇପାରିବ, ସାର୍ବଜନୀନ ବିକାଶ ହେଲେ ବିଷୟ। ମାନେ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି, ଏବିଭିପି ତାର ବିଗତ ଏନ୍ଇସିରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ କାଉନସିଲରେ ବିଲ୍ ବି ପାସ୍ କରିଛି, ଯେଉଁ ଓଡ଼ିଶାର ଓଡ଼ିଶା ନୁହେଁ ପୁରା ଦେଶର ସବୁ ଷ୍ଟେଟ୍ ୟୁନିଭର୍ସିଟି କଲେଜେସ୍ରେ ଷ୍ଟୁଡେଣ୍ଟ ୟୁନିଅନ୍ ହେବା ସହିତ ଦିଲ୍ଲୀ ୟୁନିଭର୍ସିଟି ହେଉ, ଜେ ଏନ୍ ୟୁ ଏସ୍ ହେଉ, ସବୁଠି ଷ୍ଟୁଡେଣ୍ଟ ୟୁନିଅନ୍ ଇଲେକ୍ସନ୍ ହେବାର ଆବଶ୍ୟକତା ଅଛି। ଗତ 4-5 ଦିନ ତଳେ ବି ଆମର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ୟାଗେଶ୍ୱର ଶୁଳ୍କ ବି ଏ ବିଷୟରେ ପ୍ରେସ୍ ମିଟ୍ କରିଛନ୍ତି। ଦ୍ୱିତୀୟ ବିଷୟ ହେଲା, ଦିଲ୍ଲୀ ୟୁନିଭର୍ସିଟିରେ ବି ଏବିଭିପିର ଷ୍ଟୁଡେଣ୍ଟ ଲିଡରସିପ୍ ଯାଇକି ଭେଟିକି ଭିସିଙ୍କୁ ଭେଟିଛନ୍ତି, ଆଉ ଦିଲ୍ଲୀ ୟୁନିଭର୍ସିଟିରେ ଖୁବ୍ ଜଲ୍ଦି ଷ୍ଟୁଡେଣ୍ଟ ୟୁନିଅନ୍ ଇଲେକ୍ସନ୍ ଭେଟ ହେଇଯିବ। ଦ୍ୱିତୀୟ ବିଷୟ ହେଲା, ଆଜ୍ଞା ଆଜ୍ଞା, ଏବେ ଦିଆ ସରିଲାଣି, ମେମୋରାଣ୍ଡମ୍ ଦିଆ ସରିଲାଣି, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି ଭଉଣୀ। ଶୁଣନ୍ତୁ, ମୁଁ କହୁଛି ଆଜ୍ଞା, ଏଜୁକେସନ ସେକ୍ରେଟାରୀଙ୍କୁ ଦିଆଯାଇଛି, ତାପରେ ଏଜୁକେସନ ମିନିଷ୍ଟର ଦିଆଯିବ। ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏଜୁକେସନ ମିନିଷ୍ଟର ବି ଏଇଠୁ ଷ୍ଟୁଡେଣ୍ଟ ଲିଡର ହେଇକିନା ଯାଇଛନ୍ତି ନିଶ୍ଚୟ ରୂପରେ। ହଁ, ନିହାତି ନିହାତି, ଆପଣଙ୍କ ଇଚ୍ଛାରେ ଭେଟିବାକୁ ଚାହିଁବେ ଆମେ ଭେଟିବାର ବ୍ୟବସ୍ଥା କରାଇଦେବୁ। ଗୋଟିଏ କଥା ଆପଣଙ୍କର ରହିଲା, କଲେଜରେ ସମସ୍ୟା ସମାଧାନ ହେଇଯାଇଛି ନା? ଆଜ୍ଞା, ସମସ୍ୟା ସମାଧାନ ହେଇ ହେଇ ଚାଲିଛି, ହେଇ ହେଇ ଚାଲିଛି, ଅଲମୋଷ୍ଟ ୱି ଆର୍ କଭରିଂ ମଚ୍ ମୋର। କିନ୍ତୁ ଗୋଟେ କଲେଜ ଇଲେକ୍ସନ ପ୍ରକ୍ରିୟାରେ ବର୍ଷରେ କେତେ ସମୟ ନଷ୍ଟ ହୁଏ ଭାଇ, ଉଚ୍ଚ ଶିକ୍ଷା ମନ୍ତ୍ରୀ କିଏ ଓଡ଼ିଶାରେ ଜାଣିଛନ୍ତି ନା ଆପଣ? ମତେ ଲାଗୁଛି ଓଡ଼ିଶାରେ କେହି ଲୋକ ବର୍ତ୍ତମାନ ଜାଣିନାହାନ୍ତି। ଯେମିତି ଅପା ଭଉଣୀ ଆମର କହିଲେ ଯେ ଜଣେ ଅଛନ୍ତି, ଭାଇ ବି କହିଲେ ଯେ ଜଣେ ବୁଝେ, ଆପଣ ତ ଜାଣିନଥିବେ, ମୁଁ ସିଓର ଯଦି ଜାଣିଥିବେ ବି କ'ଣ ଜାଣିଥିବେ, କିନ୍ତୁ ମତେ ତ ଲାଗୁଛି ବହୁତ ଷ୍ଟୁଡେଣ୍ଟ ଓଡ଼ିଶାରେ ଜାଣିନାହାନ୍ତି।
କିନ୍ତୁ ଆପଣ ଯୋଉ କଥା କହିଲେ ଯେ ପାଠ ପଢାରେ ବହୁତ ସମୟ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ ମାନେ ମତେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ ନାଁ ପଚାରୁଛନ୍ତି ଚାଟୁକାର କହୁଛନ୍ତି କିନ୍ତୁ ଆପଣ ମାନେ ବିଷୟକୁ ଆସୁନାହାନ୍ତି ଆପଣ ମତେ ଯୋଉ ବିଷୟରେ କ୍ୱେଶ୍ଚନ କରୁଛନ୍ତି ମୁଁ ସେଇ ବିଷୟରେ ଆନ୍ସର ରଖୁଛି ଆପଣଙ୍କ ଆଗରେ ଜଣେ ଛାତ୍ର କଥା କହିଲେ କ୍ୟାମ୍ପସରୁ ଜଣେ ଛାତ୍ର କହିଲେ ସେମିଷ୍ଟର କରିକି ଇସୁ ଅଛି ଛାତ୍ର ନେତା ମନ୍ତ୍ରୀ ଘର ପର୍ଯ୍ୟନ୍ତ ଯାଇକି ପ୍ରତିବାଦ କରିଛି ଠିକ ସମୟ ସରିବା ବିଜୁ ଛାତ୍ର ଦନ୍ତା ଦଳର ଯୋଉ ରାଜ୍ୟ କାର୍ଯ୍ୟକାରିଣୀ ହେଉଥିଲା ମୁଁ ବି ଶୁଣିବା ପାଇଲି ଆଉ ଗୋଟେ ବିଷୟ ହେଇଥିବ ନ ହେଇଥିବ କିନ୍ତୁ ଭାବୁଛି ନିଶ୍ଚୟ ରୂପରେ ହେଇଥିବ ସେଟା ଲିକ୍ ହେଇନଥିବ ଆଉ ଗୋଟେ ବିଷୟ ବି ହେଇଛି ମୁଁ ଶୁଣିଛି ଯେ ସଚିବଙ୍କ କାର୍ଯ୍ୟକ୍ରମରେ କେମିତି ସଂଖ୍ୟା କିଏ କୋଉ ଜିଲ୍ଲାର ଜିଲ୍ଲା ସଭାପତି ବର୍ତ୍ତମାନ ତ ପରିସ୍ଥିତି କ୍ଲିୟର ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ହେଉଛନ୍ତି ବିଜେଡ଼ିର ଜିଲ୍ଲା ସଭାପତି ଆଉ ବର୍ତ୍ତମାନ ପ୍ରିନ୍ସିପାଲ ମାନେ ଯେ ହବାକୁ ବି ଚାହୁଁନି ତାକୁ ଜବରଦସ୍ତି ପ୍ରିନ୍ସିପାଲ ମାନଙ୍କୁ ବର୍ତ୍ତମାନ ବିଜୁ ଛାତ୍ର ଜନତା ଦଳର ଅଧ୍ୟକ୍ଷ ରୂପରେ କାମ କରିବା ସେମାନେ ଚେଷ୍ଟାରତ।